ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ ଆଉ ମୁଁ ବି ଭଲରେ ଅଛି। ତେବେ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ଛୋଲେ ଆଉ ଭଟୁରି କରିକି ଦେଖେଇବି। ତ ଆପଣମାନଙ୍କୁ ଭଲ ଲାଗେ ନା? ତ ମୁଁ କେମିତି ବନଉଛି ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ଛୋଲେକୁ 5-6 ଘଣ୍ଟା ହେଲାଣି ପାଣିରେ ବତୁରେଇକି ରଖିଥିଲି। ଏବେ ମୁଁ ପ୍ରେସରରେ ପାଣି ଦେଇକି ସେଥିରେ ଲୁଣ ଆଉ ହଳଦୀ ପକେଇକି ସିଟି ମାରିବି। ବାକି ଆଉ ଗୋଟେ ଜିନିଷ ମୁଁ ସେଥିରେ ପକେଇବି, କ'ଣ କି ଟି ବ୍ୟାଗ୍। ଟି ବ୍ୟାଗ୍ ପକେଇଲେ ତା'ର କଲର୍ ଚେଞ୍ଜ ହୁଏ। ଯଦି ଆପଣ ଚା ପତିକୁ ବି ନର୍ମାଲ୍ କପଡ଼ାରେ ବାନ୍ଧିକି ପକେଇ ପାରିବେ, ନାହିଁ ତ ଏମିତି ଟି ବ୍ୟାଗ୍ ପକେଇକି ପ୍ରେସରରେ 7ରୁ 8ଟା ସିଟି ମାରିବେ। ଯଦି ସ୍ଲୋ କମ୍ ଫ୍ଲେମ୍ ଅଛି ତାହେଲେ 5ଟା ଖଣ୍ଡେ ସିଟି ମାରିଲେ ହେଇଯିବ, ନାହିଁ ତ 7-8ଟା ହାଇ ଫ୍ଲେମ୍ରେ ମାରିବେ। ଏପଟେ ମୁଁ ମଇଦା ନେଇଛି, ସେଥିରେ ଟିକେ ସୁଜି ଦେଉଛି ଆଉ ସେଥିରେ ମୁଁ ଦହି ଦେବି। ଦେଖନ୍ତୁ, ଦହି କ୍ୱାଣ୍ଟିଟି ମୁଁ ବେଶୀ ବନେଇବିନି, 7-8ଟା ଖଣ୍ଡେ ବନେଇବି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ନେଉଛି ସବୁ। ଆଉ ଏଥିରେ ତେଲ ଦେଲି ଆଉ ଏଥିରେ ଖାଇବା ସୋଢ଼ା ଦେଉଛି ମୁଁ। ବେଶୀ ଖାଇବା ସୋଢ଼ା ଦେବେନି, ବାସ୍ ଅଳ୍ପ ଦେବେ, 2 ପିଞ୍ଚ। ଏବେ ମୁଁ ଏଥିରେ ଲୁଣ ଦେଉଛି ଆଉ ଟିକେ ଚିନି ଦେଉଛି। ଚିନି ବେଶୀ ଦେବେନି, ବାକି ଜଷ୍ଟ ଟିକେ ମିଠା ଲାଗିବା ପାଇଁ ଚିନି ଟିକେ ଦେବେ। ଆଉ ଯେତେବେଳେ ଛାଣିବେ ନା, ତା ଟିକେ କଲର୍ ବି ବହୁତ ଭଲ ଦେଖାଯାଏ, ରେଡ଼୍ ରେଡ଼୍ ଟାଇପ୍ର ଟିକେ ଟିକେ ଦେଖାଯାଏ, ଭଲ ଲାଗେ। ବାସ୍, ଆଉ ପାଣି ଦେବା ଦରକାର ନାହିଁ। ଏମିତିରେ ଆପଣ ତାକୁ ଚକଡ଼ିକି ଗୋଟେ do ବନେଇବେ। ଏପଟେ ଦେଖନ୍ତୁ, ମୁଁ ଛୋଲେ ଭଟୁରିକୁ ଛୋଲେଟାକୁ ମୁଁ ମସଲା କରିବି ବୋଲି ଅଦା, ରସୁଣ, ପିଆଜ ଗୋଟେ, 2ଟା ଟମାଟୋ ନେଇଛି। ଆଉ ସେଥିରେ ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଟିକେ ଗୋଲମରିଚ ଦେଇକି ମୁଁ ତାକୁ ଫାଇନ୍ ପେଷ୍ଟ ବନେଇବି। ଏବେ ମୋର ପେଷ୍ଟ ରେଡ଼ି ହେଇଗଲା। ଏବେ ମୁଁ ପିଆଜକୁ ଚୁନ ଚୁନ କରି କାଟିଦେବି। ଏପଟେ do ବନେଇକି ରଖିଦେଇଛି। ତେଲ ଗରମ କରିବା। ତେଲରେ ମୁଁ ଜିରା ପକେଇଲି। ଆପଣ ଯଦି ଚା ପତି ପକେଇ ନଥିବେ ନା ସିଝେଇଲା ବେଳେ କାବୁଲି ବୁଟଟାକୁ, ଏଇ ସମୟରେ ଆପଣ ଚିନି ଟିକେ ପକେଇକି ତେଲରେ ଜିରା କି ଫୁଟଣ ପକେଇ ପାରିବେ, ହେଲେ ଟିକେ କଲର୍ ଚେଞ୍ଜ ହୁଏ। ଆଉ ଏବେ ମୁଁ ପିଆଜ ଦେଲି। ତେଜପତ୍ର ସେଥିରେ ମୁଁ ଖଣ୍ଡେ ପକେଇଲି। ଏପଟେ ମୁଁ ମସଲାରେ ଧନିଆ ପାଉଡ଼ର ପକେଇଲି, ଜିରା ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ତିନିଟା ଯାକ ମସଲା ମୁଁ ଏଇଥିରେ ହିଁ ପକେଇଦେବି। ଆଉ କାଶ୍ମୀର ଲଙ୍କା ଗୁଣ୍ଡ ବି। କାଶ୍ମୀର ଲଙ୍କା ଗୁଣ୍ଡ ଟିକେ କଲର୍ ଚେଞ୍ଜ କରେ, ରେଡ଼୍ କଲର୍ କରେ, ଭଲ ଦେଖାଯାଏ। ସେମିତି କିଛି ଜରୁରୀ ନୁହେଁ ଲଙ୍କା ଗୁଣ୍ଡ ପକେଇବା, ନ ପକେଇଲେ ବି ଚଳିବ। ଆଉ ଏଇଥିରେ ମୁଁ ଲୁଣ ହଳଦୀ ବି ମସଲାରେ ପକେଇଦେବି। ବାସ୍, ଗୋଟେ ଗୋଟେ ଥରେ ଥରେ ପକେଇବା ଦରକାର ନାହିଁ, ଏକାବେଳକେ ଆପଣମାନେ ମସଲାରେ ଆଡ଼୍ କରିପାରିବେ। ପକେଇକି ମସଲାକୁ ମୁଁ ତେଲ ତ ତେଲରେ ଆମର ପିଆଜ ଜରିଗଲାଣି। ମୁଁ ଏବେ ମସଲା ଦେଇଦେଲି ଆଉ ସେଇଥିରେ କାଶ୍ମୀର ଇଏ କସ୍ତୁରୀ ମେଥି ଟିକେ ମୁଁ ପକେଇଦେଲି। ମସଲା ପ୍ରାୟ କଷି ହେଇ ଆସିଲାଣି। ମସଲାରୁ ତେଲ ଛାଡ଼ିଗଲାଣି। ଏ ସମୟରେ ମୁଁ କାବୁଲି ବୁଟ ଦେଇଦେବି। କେହି କେହି ଛୋଲେ କୁହନ୍ତି ଆଉ କେହି କେହି, ଆମେମାନେ ତ ଓଡ଼ିଆରେ କାବୁଲି ବୁଟ ହିଁ କହୁ। କାବୁଲି ବୁଟ କଷିକି ଟିକେ ପାଣି ଦେଇଦେବା। ଏଇଟାକୁ ଘୋଡ଼େଇ ଦେଲେ ବାସ୍ କିଛି ସମୟ ପରେ ତରକାରୀ ରେଡ଼ି ହେଇଯିବ। ଲାଷ୍ଟକୁ ଟିକେ ଡାଲଚିନି, ଗୁଜୁରାତି ଗୁଣ୍ଡ କରିକି ମୁଁ ପକାଇଦେବି। ଏପଟେ ମୁଁ ପୁରୀ ଛାଣୁଛି। ବାସ୍, ପୁରୀର ବନେଇକି ମୁଁ ପୁରୀ ଗୋଟେ ବନେଇଦେଲି। ପୁରୀ ମୁଁ କାରଣ ଅଳ୍ପ ତେଲରେ ମୁଁ ବନଉଛି, ବେଶୀ ତେଲ ପୋଡ଼ିଗଲେ, ତେଲଟା ବେଶୀ ତାତିଲେ ପୋଡ଼ିଯାଏ, ସେଥି